ମୋ ନାଁ ଶାନ୍ତିଲତା ସାହୁ, ମୋ ଘର ପଲ୍ହେଇ। ମୁଁ ଶ୍ରୀ ସାଇବାବା ଏସ୍ ଏଚ୍ ଗ୍ରୁପ୍ରେ କାମ କରୁଛି। କ'ଣ ସବୁ ପ୍ରସ୍ତୁତ କ'ଣ ଚାଲିଛି? ଏଠି ଛତୁଆ, ମୁଢ଼ି, ସୋଲା, ଲଡ଼ୁ, ଖଜୁରୀ କୋଳି ଏସବୁ ପ୍ରସ୍ତୁତ ହେଉଛି। ଯୋଗାଇ କିଭଳି ଦିଆଯାଉଛି? ଟାଇମ୍ରେ ସବୁ ତିଆରି ହୋଇ ଯୋଗାଇ ଦିଆଯାଉଛି। ଗୋଟେ ଅଭିଯୋଗ ଆସୁଛି ଏସ୍ଏଚଜି ନାଁରେ। ସାର୍, ସେ ପାରିବାରିକ ଇଏରେ ଆ ଦେହରେ ପଶିବା ମାନେ କାହାର ପାରିବାରିକ ସମସ୍ୟାକୁ ଏ କେନ୍ଦ୍ରକୁ ଟଣାଯାଉଛି? ସେ ସାର୍, ଶ୍ରୀମତୀ ନିରୁପମା ଭୂୟାଁଙ୍କ ପାରିବାରିକ ସମସ୍ୟାକୁ ଏ ଗୋଷ୍ଠୀ ଦେହକୁ ଟଣାଯାଉଛି। ଆମର ଏଥିରେ କିଛି ମାନେ ଅସୁବିଧା ନାହିଁ। ତମ ଦରମା ପତ୍ର ଠିକ୍ ପାଉଛ? ଦରମା ସମୟ ସୁଦ୍ଧା ଦିଆଯାଉଛି। ଆପଣ ସଭାପତି କେମିତିଆ ଲୋକ? ଆମ ସଭାପତି ଯିଏ, ସେ ବହୁତ ଭଲ। ସମସ୍ତଙ୍କ ମନ କଥା ବୁଝୁଛନ୍ତି। ସମସ୍ତଙ୍କ ସୁବିଧା ଅସୁବିଧା ନେଇ ଆଣି, ସବୁ ଅସୁବିଧା ପଡ଼ିଲେ ଆମର ସବୁ ସେ ବୁଝୁଛନ୍ତି। କେତେ ଜଣ କାମ କରୁଛନ୍ତି? ଆମେ ଏଠି 10-20 ଜଣ କାମ କରୁଛୁ। ଯେଉଁ ମିଛ ଆଲିଗେସନ୍ ଆଣୁଛନ୍ତି, ଏ 20 ଜଣଙ୍କ ପେଟ ମାରୁନାହାନ୍ତି? ନାଇଁ ନାଇଁ ସାର୍, ଏଇଟା ପୁରା ମିଛ କଥା। ସିଏ ତାଙ୍କର ପାରିବାରିକ ସମସ୍ୟା ସିଏ ଆ ଭିତରକୁ ପୁରଉଛନ୍ତି। ଆମର କିଛି ଅସୁବିଧା ଏଥିରେ ନାହିଁ। ଆମେ ଗୋଷ୍ଠୀ ଲୋକଙ୍କର କିଛି ଅସୁବିଧା ନାହିଁ। ଆମେ ସାର୍ ଠିକ୍ ଟାଇମ୍ରେ ଟାଇମ୍ ସବୁ କାମ ସବୁ ମାନେ ଠିକ୍ ଠାକ୍ ହେଉଛି। ଜ୍ୟୋତ୍ସ୍ନାମୟୀ ଦାସ। ଆମେ ଏଠି 15-20 ବର୍ଷ ହେଲାଣି କାମ କରୁଛୁ। ଆମ ମାଲିକାଣୀ ଯିଏ ନିରୁପମା ଭୂୟାଁ, ସେ ବହୁତ ଭଲ। ସେ ଆମ କେବେ ପେଟ ପାଟଣାରେ ଇଏ କରନ୍ତିନି। ଯାହା ଏଠୁ କାମ କରନ୍ତୁ, ଆମେ ନେଇକିରି ସେଥିରେ ଭରଣ ପୋଷଣ ହଉ, ଆମ ସଂସାର ଚଳଉ। ତାଙ୍କର ସେମିତି ସବୁ କିଛି ନାହିଁ। ମାସକୁ ମାସ କାମ କରିବୁ, ମାସକୁ ମାସ ପଇସା ନେବୁ। ଭଲ ମନ୍ଦ ପରେ ତାଙ୍କ ନାଁରେ ଅସ୍ତ୍ରୋପଚାର କରାଯାଉଛି, ତାଙ୍କୁ ବଦନାମୀ କରାଯାଉଛି। ସିଏ ଯଦି ବଦନାମୀ ହେଇଯିବେ, ଏଇ ସଂସ୍ଥା ବନ୍ଦ ହେଇଯିବ। ତେଣୁ ଆମେ କେମିତି ଆପଣ ଚଳିବୁ? ତେଣୁକରି ଆପଣ ଯାହା ନିଷ୍ପତ୍ତି ନେବେ, ଯାହା ଇଏ କରିବେ। କିଏ କ'ଣ ପାଇଁ ବଦନାମୀ କରାଯାଉଛି? ଏ ତାଙ୍କ ପାରିବାରିକ କଳହକୁ ତାଙ୍କୁ ଏଇ ସଂସ୍ଥାକୁ ଟାଣି ନିଆଯାଉଛି। ଏଇ ସଂସ୍ଥାରେ କେତେ ଜଣ? 20 ଜଣ ମେମ୍ବର ଅଛୁ। ମୁଁ ଶ୍ରୀମତୀ ମିତାଞ୍ଜଳି ସାହୁ, ଘର ପଲେଇ। ମୁଁ ଏସ୍ ଏଚ୍ ଗ୍ରୁପ୍ରେ କାମ କରୁଛି। ଆଉ ଆମ ମା ଆମ ପାଇଁ ଭଲ। ଏମିତି ଆମେ ଯାହା ଏଠୁ ନେଉଛୁ, ଆମ ପରିବାର ଆମେ ଭରଣ ପୋଷଣ କରୁଛୁ। ଆଉ ଏମିତି ଗୋଟେ ମତ ଦିଆଯାଉଛି। ବିଭିନ୍ନ ଲୋକ ତ ବିଭିନ୍ନ ମତ କହିବେ। ଆମ ମାଆକୁ ଏମିତି ବଦନାମୀ କରିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ କରୁଛନ୍ତି। ଆମ ମା ଆମ ପାଇଁ ଭଲ। ଆମେ ଯାହା ବି ଏଠୁ ନେଉଛୁ, ଆମେ ପରିବାର ଭରଣ ପୋଷଣ କରୁଛୁ। ଯାହା ବି ଆମର ଏଠି ପ୍ରସ୍ତୁତ ହେଉଛି, ଛତୁଆ ଆଉ ମୁଢ଼ି, ଲଡ଼ୁ, ବାଦାମ ମଞ୍ଜି ଠିକ୍ରେ ପ୍ୟାକିଂ ହେଇକି ଦୋକାନ ଯେଉଁ ସପ୍ଲାଏ ହେଉଛି। ଆମେ ଯାହା ବି ଏଠୁ ନେଉଛୁ, ଯାହା ବି ଆମେ ଇଏ କରୁଛୁ, ଆମେ ଏଇତିକିରେ ଆମେ ଭରଣ ପୋଷଣ କରୁଛୁ। ଆମ ଏଇ ଗ୍ରୁପ୍ ବନ୍ଦ ହୋଇଗଲେ ଆମ ପରିବାରରେ ଅସୁବିଧା ହେବ। ଆମେ ବି ଆମ ଯେଉଁ ପିଲା ଛୁଆ ସଂସାର ଚଳେଇ ପାରିବୁନି। ଆଉ ଆମ ମାଆଙ୍କ ନାଁରେ ଏମିତି ଗୋଟେ ଖଳ ପ୍ରକୃତିର ଲୋକମାନେ ଅଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କଥାବାର୍ତ୍ତା କରୁଛନ୍ତି, ଯାହାକି ତାଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ଏଇ ସଂସ୍ଥାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ଆମ ମା ଆମ ପାଇଁ ବହୁତ ଭଲ। ଆମେ ଯେତିକି ବର୍ଷ କାମ କରିଛୁ, ଆମ ପାଇଁ ବହୁତ ଭଲ। କିନ୍ତୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ମତ ଦେଉଛନ୍ତି ଏ ସଂସ୍ଥାକୁ ବନ୍ଦ କରିବା ପାଇଁ। କିନ୍ତୁ ଆମେ ଯେତିକି କାମ କରିଛୁ, ଆମ ମା ଆମ ପାଇଁ ସବୁଠାରୁ ଭଲ। ଆମକୁ ଠିକ୍ ସମୟରେ ବି ଆମ ଦାନା ପାଣି ଯୋଗାଉଛନ୍ତି। ଆମେ ଦାନା ପାଣି ନେଇକି ଆମ ପରିବାର ବି ଚଳାଉଛୁ। ଆମର ଯେଉଁ ସେ ସଂସ୍ଥା ବନ୍ଦ ହୋଇଯିବ, ଆମ ପରିବାର ବି ବହୁତ ଅସୁବିଧାରେ ଚଳିବେ। ଆମେ ଯାହା ବି ଏଠୁ ନେଉଛୁ, ଆମ ପରିବାର ଭରଣ ପୋଷଣ କରୁଛୁ। ଆଉ ଆଜ୍ଞାଙ୍କୁ ଆମେ ନିବେଦନ କରୁଛୁ, ଆମ ଏଇ ସଂସ୍ଥା ଯେଉଁ ସୁଚାରୁ ରୂପେ ତୁଲାନ୍ତୁ। କିଛି ବାହାର ଲୋକଙ୍କ କଥା ଶୁଣନ୍ତୁନି। ବାହାର ଲୋକ ବିଭିନ୍ନ ପ୍ରକାର ମତ ଦେବା ପାଇଁ ଅଛନ୍ତି। ଖଳ ପ୍ରକୃତିର ଲୋକ ବିଭିନ୍ନ ଅଛନ୍ତି। ତାଙ୍କ କଥା ଆଦୌ ଶୁଣନ୍ତୁ ନାହିଁ। ଆମ ମା ଆମ ପାଇଁ ବହୁତ ଭଲ। ପରିଚୟ ଦେବେ? ଆଜ୍ଞା, ମୁଁ ଶ୍ରୀମତୀ ନିରୁପମା ଭୂୟାଁ, ସାଇବାବା ସ୍ୱୟଂ ସହାୟିକା ଗୋଷ୍ଠୀର ବର୍ତ୍ତମାନର ସଭାପତି। ଗୋଟେ ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ଏସ୍ଏଚଜି ନାଁରେ, ଆଜ୍ଞା, କ'ଣ କହିବେ? ଅଭିଯୋଗଟା ତ କାଲି ଆମେ ଦେଖିଲୁ। ଯେଉଁ ଅଭିଯୋଗ କରିଛନ୍ତି ଆଜ୍ଞା, ଯିଏ ବି କରିଛନ୍ତି, ଆପଣ ଟିକେ ସେ ଭିଡ଼ିଓଟାକୁ ଭଲ କରି ଦେଖିବ। ମୁଁ ଦୟାକରି ଆପଣଙ୍କୁ କହୁଛି, ସେ ଭିଡ଼ିଓଟା ଟିକେ ପଜ୍ ପଜ୍ ମାରିକି ଦେଖିବେ, କାରଣ ସେ ଭିଜୁଆଲଟା ସମ୍ପୂର୍ଣ୍ଣ ଆମ ଘରୁ ହିଁ ଯାଇଛି। ଆମର ଏଇ ପାଖ ଘର ଦେଖନ୍ତୁ, ସେଇଠୁ ଯାଇଛି। ଇଏ ଗୋଟେ ଗୃହ ବିବାଦ, ଭାଇ ଭାଇ ଭିତରେ ବିବାଦ, ଜମିବାଡ଼ି ସମ୍ବନ୍ଧୀୟ ବିବାଦ, ଟଙ୍କା ପଇସା ସମ୍ବନ୍ଧୀୟ ବିବାଦକୁ ସେମାନେ ଆଉ କେଉଁ ପଟେ ନପାରି ସିଧା ଆମର 10-20ଟି ଲୋକକୁ ଯେଉଁ ଆମେ ଜୀବନ ଜୀବିକାଟି ଆଜ୍ଞା ପ୍ରଦାନ କରିଛୁ, ଗରିବ ଲୋକ ଯେଉଁମାନେ ରାତି ପାଇଲେ ଆମ ପାଖରେ ଆସିକି ତାଙ୍କ ଶ୍ରମଦାନ କରୁଛନ୍ତି, ସେମାନଙ୍କର ପେଟରେ ଲାତ ମାରିବାକୁ ଇଏ ଗୋଟା ଇଏ ଭାଇ ଉପରେ ରାଗ ରଖି, କ୍ରୋଧ ରଖିକି, ଭାଇର କ୍ରୋଧଟାକୁ, ଭାଇ ଉପରେ ଯେଉଁ ପ୍ରତିଶୋଧଟାକୁ ସେ ବର୍ତ୍ତମାନ ଏଇ ଗରିବ ଲୋକ, ଯେଉଁମାନେ ଆସିକି ନିଜର ଶ୍ରମଦାନ କରି ଏଠି ଜୀବିକା ପୋଷଣ ପାଇଁ ଆସିଛନ୍ତି, କାମ କରୁଛନ୍ତି, ଯେ ନିଜର ଘରର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଆଉ ସେଇମାନଙ୍କ ଉପରେ ବର୍ତ୍ତମାନ ସେମାନଙ୍କର ଆଖି। ତେଣୁ ମୋର କିଛି ଆଜ୍ଞା କହିବାର ନାହିଁ। ଏହାର ଜବାବ କେବଳ ମୋ ସେଇ ଯେଉଁ 20 ଜଣ କର୍ମୀ କାମ କରୁଛନ୍ତି, ଯେ ପ୍ରତିଦିନ ସକାଳେ ଯାହାଙ୍କ ମୁହଁ ଆମେ ଚାହୁଁଛୁ, ଯାହାଙ୍କ ସୁଖ ଦୁଃଖରେ ଆମେ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇଛୁ, ସେମାନେ ହିଁ ଆପଣଙ୍କୁ ଭଲ ରକମର କହିପାରିବେ ଯେ ଆମେ ସେମାନଙ୍କ ପାଇଁ କ'ଣ। ମୁଁ ଆପଣଙ୍କୁ ଆଉ ଅଧିକ କିଛି ପାରିବାରିକ ଘଟଣାକୁ ନେଇକି ଘଟଣା ଉଠୁଛି? ଆଜ୍ଞା, ଆପଣ ଟିକେ ଭିଜୁଆଲଟା ଦେଖୁନାହାନ୍ତି। ସେ ଫୁଟେଜଟା ଏଇଠୁ ଯାଇଛି ଆଜ୍ଞା। ମୁଁ ଖାଲି କହିବି ଆପଣଙ୍କୁ, ଯେଉଁ ଆପଣ ଫୁଟେଜ ଦେଇ ଦେଖୁଛନ୍ତି, ଆପଣ ଦେଖାଉଛନ୍ତି ଦୈନିକ ୱେବ୍ ଚ୍ୟାନେଲ୍, ଫୁଟେଜଟି ଦେଖନ୍ତୁ। ଆପଣ ଯେଉଁ ଥାନାର ଦେଖୁଛନ୍ତି, କ'ଣ ସେଇଟା ଏଫଆଇଆର୍, ଏଫଆଇଆର୍ଟା ଦେଖାଉଛନ୍ତି, ସେଇଟା ଦେଖନ୍ତୁ। ସେଇଟା ଆମ ଚ୍ୟାନେଲ୍ କେମିତି ପାଇଲେ? ଆମ ନିଜ ଲୋକ ହିଁ ଦେବେ ନା, ସେମାନେ କେମିତି ପାଇବେ? ଆପଣଙ୍କୁ ମୁଁ ଯାଇକି ଆପଣଙ୍କୁ ଗୋଟେ ଫୁଟେଜ ଦେଲେ ସିନା ଆପଣ ସେ ଫୁଟେଜଟାକୁ ବାହାର କରିବେ, ଇଏ କରିବେ, ନହେଲେ ସେମାନେ କେମିତି ପାଇଲେ? ତେଣୁ ଆମ ନିଜ ଲୋକ, ନିଜ ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। କେବଳ ମୁଁ ଆପଣଙ୍କୁ କହୁଛି, ଦୀର୍ଘ 23 ମସିହାରୁ 26 ମସିହା ଯାକେ ଏ ଗୃହ ବିବାଦ ଲାଗି ରହିଛି, ଭାଇ ଭାତୃତ୍ୱ ବିବାଦ ଲାଗି ରହିଛି। ଆଉ ଭାତୃତ୍ୱ ବିବାଦରେ ସେମାନେ, ମୁଁ ଗୋଟେ ନିରୀହ ନାରୀ, ମୁଁ ସମାଜରେ ମୋର ପ୍ରତିଷ୍ଠା ପ୍ରତିପତ୍ତି ବହୁତ କିଛି ଅଛି। ମୁଁ ଗୋଟେ ବିରାଟ ବହୁତ ବଡ଼ ଆଧ୍ୟାତ୍ମିକ ଅନୁଷ୍ଠାନରେ ଆଜ୍ଞା କାମ କରୁଛି, ସମାଜ ସେବା କରୁଛି। ସେମାନେ ମୋତେ ଟାର୍ଗେଟ୍ କରିଛନ୍ତି, ମୋତେ ଡିଫେମ୍ କରିବା ପାଇଁ, ମୋ ମାନ ସମ୍ମାନ ଉପରେ ଭୟଙ୍କର ଭାବରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଏଇ ମାଧ୍ୟମରେ ଆପଣ ଜଣେ ଦେଖାଇ ଦିଅନ୍ତୁ ଯେ ମୁଁ ସମସ୍ତ କଥା ଆପଣଙ୍କୁ ଏଇଠି ଅବଗତ କରାଇବି, ମୁଁ କ'ଣ, ମୋର ମୋ ମୋର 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 ପ୍ରତି ସାମାଜିକ ପ୍ରତିଷ୍ଠା କ'ଣ, ସେମାନେ କେଉଁ ଭଳିଆ ଲାଙ୍ଗୁଏଜ୍ ୟୁଜ୍ କରିକି ମୋତେ କରୁଛନ୍ତି, କହିଛନ୍ତି। ମୋର ମାନ ସମ୍ମାନ, ଆତ୍ମସମ୍ମାନ ଉପରେ ବହୁତ ଆଞ୍ଚ ଆସିଛି ଆଜ୍ଞା। ଆପଣ ମୁଁ କ'ଣ ଆଉ ମୋର ପ୍ରତିଷ୍ଠା କ'ଣ, ଆପଣମାନେ ଏଇ 10 ଜଣ 20 ଜଣ ଯେଉଁ ମେମ୍ବର ଅଛନ୍ତି, ତାଙ୍କଠୁ ବକ୍ତବ୍ୟ ନେଲେ ଭଲ ହେବ।